ଗୁଡ୍ ଇଭିନିଂ ସାଙ୍ଗମାନେ, ଆଶା କରି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଭେଟ ଅଛି, ଆଜି ଆମର ଦେଖିଥିଲେ ଆଉ କାହାର ଭିଡ଼ିଓରେ ଆମର ଧାନ ହେଇଥିଲା, ମାନେ କେମିତି ହେଇଛି ଏବେ ଦେଖେଇବି। ଆମର ଧାନ ପାଚିଗଲାଣି, ମାନେ ସବୁ ପାଚି ନାହିଁ, ଅଧେ ପାଚିଛି, ଅଧେ କଞ୍ଚା ଅଛି। ତ ଚାଲନ୍ତୁ ଦେଖେଇବି ଆମର ଧାନ କେମିତି ହେଇଛି। ତ ଡେରି କରିବାଣି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବା ବିଲରେ ପୁରା ପାଣି ପୁରା ଶୁଖିକି ଫାଟି ସାରିଲାଣି ମାଟି, ଆଉ ହେ ଧାନ ଏଗୁଡ଼ା କୁକୁଡ଼ା ଖାଇଦେଇଛନ୍ତି, ବହୁତ ଖାଉଛନ୍ତି କୁକୁଡ଼ା। ଦେଖିପାରୁଥିବେ ସବୁ ଭଲସେ ପାଚି ନାହିଁ, ସେମିତି ଅଳ୍ପ ଅଳ୍ପ ପାଚିଛି। ମାନେ ସବୁଆଡ଼େ ପାଚି ନାହିଁ, ଖାଲି ଏଇ ସାଇଡ଼୍ ସାଇଡ଼୍ ଗୁଡ଼ା ଆରମ୍ଭ ଯେ ପାଚିଛି, ଆଉ ଏ ଭିତର ଆଡ଼େ ଏଗୁଡ଼ା କଞ୍ଚା ହେଇଅଛି। ଏଗୁଡ଼ା ଦେଖ ସାଇଡ଼୍ଗା ସବୁ ପାଚି ଯାଇଛି। ଆଉ ଏଇଗୁଡ଼ା ପାଚିଛି, ଏଗୁଡ଼ା ହଳଦିଆ ଦିଶୁଛି ଗଛ ଗୁଡ଼ା, ଆଉ ଏଗୁଡ଼ା କଷି ଦିଶୁଛି, ମାନେ ସବୁଜ ହେଇଛି ଏଗୁଡ଼ା ଆଉ ପାଚି ନାହିଁ। ଆଉ ଏପଟେ ପଛର ଲଗେଇଥିଲେ ତଥାପି ଏଇଗୁଡ଼ା ହେଇଯାଇଛି, ଆଉ ଏଗୁଡ଼ା ଅଲଗା ଧାନ ବୋଲି ଏଗୁଡ଼ା ପାଚିଯାଇଛି ଜଲ୍ଦି, ଆଉ ଏଗୁଡ଼ା ଅଲଗା ଧାନ। ଏଇଗୁଡ଼ା ଏବେ ଫୁଲ ହେଉଛି, ଦେଖିପାରୁଥିବେ ଏବେ ବାହାରୁଛି ଧାନ, ହେଉଛି ଧାନ। ଆଉ ଏଗୁଡ଼ା ଆଉ 10-15 ଦିନ ପରେ ଏଗୁଡ଼ା ପାଚିଯିବ ପୁରା। ଧାନ ଗୁଡ଼ା ପାଚିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଧାନ ଗୁଡ଼ା। ପୁରା ହଳଦିଆ ଦିଶୁଛି ଧାନ ଗୁଡ଼ା। ତ ଏ ବର୍ଷ ଏଇ ଧାନ ଗୁଡ଼ା ଏଇଠି ଆଉ ଏଇଟାରେ ହିଁ ଲଗେଇଛେ, ଏଇଟା ତ ଅଧା ଅଲଗା ଧାନ ଲଗେଇଛେ ପୁଣି। ଧାନ ଦେଖିଲେ କେମିତି ଧାନ ହେଇଛି ତ ଜଣେଇବେ ଭଲ ହେଇଛି କି ନାହିଁ। ତ ଏତିକିରେ ରହିଲି। ତ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତାହେଲେ ରହୁଛି, ବାଏ ବାଏ।